ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପୁଣି ଥରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପ୍ରସଙ୍ଗର ଶୀର୍ଷକ ହେଲା ପ୍ରିୟ ଶତ୍ରୁ। ପ୍ରିୟ ଶତ୍ରୁ, ଆମ ସମସ୍ତଙ୍କର କିଛି ଶତ୍ରୁ ଅଛନ୍ତି, ସାଧାରଣ ଶତ୍ରୁ ଆଉ କେତେ ଜଣ ପ୍ରିୟ ଶତ୍ରୁ, ଯେଉଁମାନଙ୍କୁ ଆମେ ହୃଦୟ ସହିତ ଘୃଣା କରୁ, ଯେଉଁମାନଙ୍କୁ ଦେଖିଲେ ଏଲର୍ଜି ଲାଗେ, ଯେଉଁମାନଙ୍କୁ ମୁହଁ ଦେଖିବା ପାଇଁ, ଯେଉଁମାନଙ୍କ ବିଷୟରେ ଭାବିବା ପାଇଁ ମଧ୍ୟ ଆମେ ଚିନ୍ତା କରିନଥାଉ। କେବେ ବି ଆମର ଭାବନାରେ ବି ସେମାନେ ନ ଆସନ୍ତୁ, ସାମ୍ନାଗତ ନ ଆସନ୍ତୁ, ଆମର ଭାବନାରେ ବି ନ ଆସନ୍ତୁ, ଆମେ ଭାବିଥାଉ ଏମିତି ପ୍ରିୟ ଶତ୍ରୁମାନଙ୍କ ବିଷୟରେ ଟିକିଏ ଚିନ୍ତା କରିବା। ଏ ବାକ୍ୟ ଶୁଣିବା ସମୟରେ ଆପଣ ବି ଟିକିଏ ଚିନ୍ତା କରନ୍ତୁ, ଆପଣଙ୍କ ଶତ୍ରୁମାନେ କିଏ କିଏ ଅଛନ୍ତି, ଯେଉଁମାନଙ୍କୁ ଆପଣ ଅନ୍ତର ସହିତ ଘୃଣା କରନ୍ତି, ଯେଉଁମାନଙ୍କ ଉପସ୍ଥିତି ଆପଣଙ୍କୁ ବ୍ୟତିବ୍ୟସ୍ତ କରିପକାଏ, ଯେଉଁ ଆସିବା କ୍ଷଣି ଆପଣଙ୍କ ମୁଡ୍ ଅଫ୍ ହେଇଯାଏ, ଏମିତି ଶତ୍ରୁମାନଙ୍କ ବିଷୟରେ ଏ ବାକ୍ୟ ଶୁଣିବା ସମୟରେ ଟିକିଏ ଆପଣ ଧ୍ୟାନ କରୁଥାନ୍ତୁ, ଚିନ୍ତା କରନ୍ତୁ, ତାଙ୍କ ବିଷୟରେ ଟିକିଏ ଆଲୋଚନା କରିବା। ମସ୍ତ ଦୟାକରି ଖୋଲନ୍ତୁ ମାଥ୍ୟୁ 5:44-45। ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ତୁମେମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ସେ ତ ଦୁଷ୍ଟ ଓ ସନ୍ଥ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି, ପୁଣି ଧାର୍ମିକ ଅଧାର୍ମିକମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ଏ ଲେଖାଯାଉଛି ଆମର ପ୍ରିୟ ଶତ୍ରୁମାନଙ୍କ ବିଷୟରେ। କ'ଣ ଲେଖାଯାଉଛି? ତୁମର ଶତ୍ରୁମାନଙ୍କୁ ପ୍ରେମ କର। ଏଇଟା ଯଦି ଆଉ କିଏ କହିଲେ ଆମେ ବରଦାସ୍ତ କରିପାରିବୁନି, ଆମେ କହିଥାନ୍ତୁ ତୁମେ ଜାଣିନ ଭାଇ, ଆପଣ ଜାଣିନାହାନ୍ତି, ଦିଦି ଆପଣ ଜାଣିନାହାନ୍ତି, ଆପଣଙ୍କୁ କ'ଣ ଜଣା ସେ ମୋର କ'ଣ କ୍ଷତି କରିଛି। ଏଇଟା ଯୀଶୁ କହୁଛନ୍ତି। କ'ଣ ବୋଲି କହୁଛନ୍ତି? ତୁମର ଶତ୍ରୁମାନଙ୍କୁ ପ୍ରେମ କର। କେଉଁ ଶତ୍ରୁ? ଆପଣଙ୍କ ପ୍ରିୟ ଶତ୍ରୁ, ଯାହାଙ୍କୁ ଆପଣ ହୃଦୟ ସହିତ ଘୃଣା କରନ୍ତି, ଯାହାକୁ ଆପଣ ବରଦାସ୍ତ କରିପାରନ୍ତି ନାହିଁ, ମଲା ପରେ ବି ତା ସ୍ତେକାଟ ରହିବାକୁ ପସନ୍ଦ କରନ୍ତି ନାହିଁ, ସେ ମଲା ପରେ ବି ତା ମୁହଁ ଦେଖିବା ପାଇଁ ଇଚ୍ଛା ଲାଗେ ନାହିଁ। ଏମିତି ଆମର ପ୍ରିୟ ଶତ୍ରୁମାନେ କିଛି ଅଛନ୍ତି, ଯେଉଁମାନଙ୍କୁ ଆମେ ହୃଦୟ ସହିତ ଘୃଣା କରୁ। ପ୍ରଭୁ କହୁଛନ୍ତି ସେମାନଙ୍କୁ ପ୍ରେମ କର। ଯୀଶୁ କହୁଛନ୍ତି, ଯୀଶୁ କିଏ? ଯିଏ କୁହନ୍ତି ଆଉ କରନ୍ତି, ଯିଏ ଉଚ୍ଚାରଣ କରନ୍ତି ଆଚରଣରେ ବି ଦେଖାନ୍ତି। ଆପଣଙ୍କୁ ମନେଥିବ କୃଷରେ ଯୀଶୁ ଆପଣଙ୍କ ଶତ୍ରୁମାନଙ୍କୁ କ୍ଷମା କରିଥିଲେ, ସେମାନଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଏଠି ସେ କ'ଣ ବୋଲି କହୁଛନ୍ତି? ତୁମର ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯେଉଁମାନେ ଆପଣଙ୍କୁ କଷ୍ଟ ଦିଅନ୍ତି, ଆପଣଙ୍କ ଚାକିରି କ୍ଷେତ୍ରରେ, ଆପଣଙ୍କ ବ୍ୟବସାୟରେ, ଆପଣଙ୍କ ବାଣିଜ୍ୟରେ, ଆପଣଙ୍କ ମଣ୍ଡଳୀରେ, ଆପଣଙ୍କ ପଡ଼ୋଶୀରେ, ଯେଉଁମାନେ ଆପଣଙ୍କୁ କଷ୍ଟ ଦେଉଛନ୍ତି, ତାଡ଼ନା ଦେଉଛନ୍ତି, ଆପଣଙ୍କୁ ପର୍ସିକ୍ୟୁଟ୍ କରୁଛନ୍ତି, ସେମିତି ଲୋକମାନଙ୍କ ପାଇଁ ପ୍ରାର୍ଥନା କର। ଗୋଟେ ତାଲିକା ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଶତ୍ରୁମାନଙ୍କ ତାଲିକା, ଗୋଟେ ଟପ୍ 10 ଶତ୍ରୁମାନଙ୍କ ତାଲିକା ତିଆରି କରନ୍ତୁ, ଯେଉଁମାନଙ୍କୁ ଆପଣ ହୃଦୟ ସହିତ ଘୃଣା କରନ୍ତି ସେମିତି ତାଲିକା ତିଆରି କରନ୍ତୁ, ଆଉ ୱିକ୍ଲି ୱାନ୍ସ ପ୍ରାର୍ଥନା କରନ୍ତୁ। ଆପଣଙ୍କ BP ମଧ୍ୟ ନର୍ମାଲ ଥିବ, ଡାଇବେଟିସ୍ ବି କଣ୍ଟ୍ରୋଲ ହୋଇଯିବ। ଅକାରଣରେ ଯେଉଁ ଝାଳ ବାହାରୁଛି, ଆମେ ଇରିଟେଟ୍ ହେଉଛୁ, ଭଲ ହୋଇଯିବ ସେଇଟା, କାରଣ ଆମର ସବୁ ଟେନସନ୍ ଶତ୍ରୁମାନଙ୍କ ପାଇଁ। ଆମେ ନିଜ ପାଇଁ ଯେତିକି ଚିନ୍ତା କରିନଥାଉ, ଆମ ଶତ୍ରୁମାନଙ୍କ ପାଇଁ ଅଧିକ ଚିନ୍ତା କରିଥାଉ। ତା ଘରେ କ'ଣ ହେଲା, ତାର ପିଲାର କ'ଣ ହେଲା, ତାର ଝିଅର ବାହାଘର ହେଲା ନା ନାହିଁ, ତା ଘରେ କ'ଣ କ'ଣ ହେଉଛି, ଆମ ଘରେ କ'ଣ ହେଉଛି ଆମର ଚିନ୍ତା ନାହିଁ, କିନ୍ତୁ ଆମର ଶତ୍ରୁ ଘରେ କ'ଣ ହେଉଛି ଆମର ବହୁତ ଚିନ୍ତା। ତାଙ୍କର କ'ଣ ହେଲା, ତାଙ୍କର କ'ଣ ହେଲା, ହେଲା ନା, ହଁ ହେଲା, ଆମର ଚିନ୍ତା ଆମ ଶତ୍ରୁ ପାଇଁ ଆମକୁ ଘାରୁଛି। ଆମେ ବିଶ୍ୱସ୍ତ ଭାବରେ ଆମ ଶତ୍ରୁ ପାଇଁ ଚିନ୍ତା କରୁ, ଆମେ ଭୁଲି ନାହୁଁ। ଉଠିଲେ, ବସିଲେ, ଶୋଇଲେ, ସ୍ୱପ୍ନରେ ବି ବେଳେବେଳେ ପଳାଇ ଆସନ୍ତି ଶତ୍ରୁମାନେ,
ଆମେ ରାଗି କରୁଛେ, ସ୍ୱପ୍ନରେ ଗୋଟେ ସେ ଆସିଥିଲା, ତା ମୁହଁ ଦେଖିକି ମୋର ଉପରେ ନିଦ ଭାଙ୍ଗିଗଲା ପରା। ସେଇ ଶତ୍ରୁମାନଙ୍କୁ କ'ଣ କରିବା ଅଛି? ସେମାନଙ୍କୁ ପ୍ରେମ କରିବାର ଅଛି। ଆଉ ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ତୁମେମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ଏଇଟା ଗୋଟେ ନୂଆ କଥା। ଯଦି ଆମେ ସେମାନଙ୍କୁ ପ୍ରେମ କରିବା, ସେମାନଙ୍କୁ କ୍ଷମା କରିବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ତେବେ ଆମେ ଈଶ୍ୱରଙ୍କ ସନ୍ତାନ ହେବା। ଯଦି ଆମେ କ୍ଷମା ଦେବା ନାହିଁ, ଈଶ୍ୱରଙ୍କ ସନ୍ତାନ ନାହିଁ। ଏଇଟା ଗୋଟେ ନୂଆ ପାଠ ପ୍ରଭୁ କହୁଛନ୍ତି, ତ ମାନିବାକୁ ପଡ଼ିବ ହିଁ ପଡ଼ିବ। ଆଉ ଯଦି କେଉଁ ପାଳକ ପ୍ରଚାରକ କହିଲେ ଆମେ କହିଥାନ୍ତୁ କ'ଣ ବକବାସ କରୁଛନ୍ତି, କିନ୍ତୁ ଯୀଶୁ ବକବାସ କରନ୍ତି ନାହିଁ, ବାସ୍ତବ କଥା କୁହନ୍ତି। ତୁମେମାନେ ସ୍ୱର୍ଗସ୍ଥ ପିତାଙ୍କ ସନ୍ତାନ ହେବ। ସେ ତ ଦୁଷ୍ଟ ଓ ସନ୍ତ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି। ଆମେ ଯଦି ସୂର୍ଯ୍ୟ ଉଦୟ କଲା ଭଳିଆ ପରିସ୍ଥିତି ଥାନ୍ତା, ଆମେ ତା'ର ଏରିଆରେ ଜୀବନକାଳର ସୂର୍ଯ୍ୟ ବି ଯାଇନଥାନ୍ତା। ଆମେ କହିଥାନ୍ତୁ ସୂର୍ଯ୍ୟ ତା'ର ପାଚେରୀ ଏପଟେ ଏକା ଯିବୁ, ତା'ର ଗାଁ ଏପଟେ ଏକା ଯିବୁ, ତା'ର ଛାତ ଉପରେ ତୁ କେବେ ମଧ୍ୟ ଆପଣାର କିରଣ ଦେବୁ ନାହିଁ। ଆଉ ବୃଷ୍ଟି କ'ଣ କରିଥାନ୍ତୁ, ବର୍ଷା ତା ଘରେ ହେବୁ ନାହିଁ, ଯଦି ହେବୁ ତା'ର ଘର ଦ୍ୱାର ଭାଙ୍ଗି ଛିନ୍ନଛତ୍ର କରିଦେବୁ। ଆମର ସେତେ ପ୍ରେମ ତା ପ୍ରତି ଅଛି। ଆମେ ହୃଦୟ ସହିତ ଘୃଣା କରିବା ଲୋକମାନେ ଏଠି ପ୍ରଭୁ କ'ଣ ବୋଲି କହୁଛନ୍ତି, ତା ଟିକେ ମାନିବା ଦରକାର। 46 ଲେଖାଯାଉଛି, ଆଉ ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି ସେମାନଙ୍କୁ ପ୍ରେମ କଲେ ତୁମମାନେ ତୁମମାନଙ୍କର କି ପୁରସ୍କାର, କରଗ୍ରାହୀମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ। ଯିଏ ପ୍ରେମ କରୁଛି ତାକୁ ପ୍ରେମ କରିବୁ, ଯିଏ ଘୃଣା କରୁଛି ତାକୁ ପ୍ରେମ କରିପାରିବୁ ନାହିଁ। ଏଠି ଲେଖାଯାଉଛି କ'ଣ, ଯେ କ'ଣ କରିବା ଅଛି, ଆମର ସ୍ୱର୍ଗସ୍ଥ ପିତାଙ୍କ ସନ୍ତାନ ହେବା ପାଇଁ ଆମେ ଆମର ଶତ୍ରୁମାନଙ୍କୁ ପ୍ରେମ କରିବାର ଅଛି। ଆଜି ଟିକେ ଚେଷ୍ଟା କରିବା, ଯଦି ଆମେ କ'ଣ କରିବା ନାହିଁ, ଆମେ ସେମାନଙ୍କୁ ପ୍ରେମ କରିବା ନାହିଁ, ସେମାନଙ୍କୁ କ୍ଷମା ଦେବା ନାହିଁ, ସମସ୍ୟା କ'ଣ ହେବ ସେଇଟା ମୁଁ କହିବା ପାଇଁ ଚାହେଁ। ଏଭ୍ରି 12 ପର୍ବ ତା'ର 14 ଆଉ 15, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, କାହା ସହିତ, ଶତ୍ରୁମାନଙ୍କ ସହିତ ମଧ୍ୟ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ ସେଥିରୁ ଅନୁସରଣ କର, କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମମାନଙ୍କର ଅନିଷ୍ଟ କରେ, ଆଉ ତୋ ଦ୍ୱାରା ଅନେକ କଳୁଷିତ ହୁଅନ୍ତି। କ'ଣ ହୁଏ, ଆମ ଭିତରେ ଯେଉଁ ବିଟରନେସ୍ଟା ବଢ଼େ ଆମର ଶାନ୍ତିକୁ ନଷ୍ଟ କରେ। ଶାନ୍ତିରେ ନ ରହିଲେ ଏ ତିକ୍ତତାର ମୂଳ ବଢ଼ି ବଢ଼ି ଚାଲେ, ତାଦ୍ୱାରା ଆମେ ଗ୍ରାସିତ ହେବୁ ତାହା ନୁହଁ, ସେ ମୂଳ ଡାଳ ସମସ୍ତଙ୍କୁ ଧରି ବସିବ, ସମସ୍ତେ କଷ୍ଟ ପାଇବା। ଆଜି ଆପଣଙ୍କର ପ୍ରିୟ ଶତ୍ରୁମାନଙ୍କର ତାଲିକା କରନ୍ତୁ, କ୍ଷମା ଦିଅନ୍ତୁ, ପ୍ରାର୍ଥନା କରନ୍ତୁ, ମଙ୍ଗଳ କାମନା କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ, ଆପଣ ଈଶ୍ୱରଙ୍କ ସନ୍ତାନ ବୋଲି ବି ଖ୍ୟାତ ହେବେ। ପ୍ରଭୁ ତା ପାଇଁ ବି ବୃଷ୍ଟି କରନ୍ତି, ତା ପାଇଁ ବି ସୂର୍ଯ୍ୟ ଉଦୟ କରନ୍ତି, ସେ ପକ୍ଷପାତ କରନ୍ତି ନାହିଁ, ସେ ଉଭୟଙ୍କର ପ୍ରଭୁ। ଆପଣଙ୍କ ଶତ୍ରୁକୁ ବି ସେ ପ୍ରେମ କରନ୍ତି, ଆଉ ସେ କହୁଛନ୍ତି ତୋର ଶତ୍ରୁକୁ ପ୍ରେମ କରିବାର ଅଛି। କେମିତି ଲାଗୁଛି, ଏଇଟା ଶୁଣିବା ସମୟରେ ଆମକୁ କେମିତି ଲାଗୁଛି? ପ୍ରଭୁ କହୁଛନ୍ତି, ଆମେ କେତେଥର ମାନି ନାହୁଁ, ଏଇଟା ନୂଆ ଶିକ୍ଷା ନୁହଁ, ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଣଙ୍କର ପ୍ରଥମ ଶିକ୍ଷା, ପାର୍ବତ୍ୟ ଶିକ୍ଷା, ପ୍ରଥମ ରେକର୍ଡେଡ଼୍ ମେସେଜ୍, ସେଇଠି କହିଛନ୍ତି ଆଜି ଯାଏ ଆମେ ମାନିନୁ। 50 ବର୍ଷ, 60 ବର୍ଷ, 100 ବର୍ଷ ହେଲା ମଣ୍ଡଳୀରେ କବ୍ଜା ଜମାଇକରି ଅଛୁ, ବିଭିନ୍ନ ପଦପଦବୀରେ ଅଛୁ, ଖ୍ରୀଷ୍ଟିଆନ ବୋଲି କହୁଛୁ, କେତେ ଭୋଜ ଗୀତ ଆଟେଣ୍ଡ କରୁଛୁ, କେତେ ବଡ଼ ଦିନ, କେତେ ଗୁଡ଼ ଫ୍ରାଇଡ଼େ ଗଲାଣି, କ୍ଷମା କରିନୁ। ଆଜି ଟିକେ ଚେଷ୍ଟା କରିବା, ଶତ୍ରୁମାନଙ୍କୁ, ପ୍ରିୟ ଶତ୍ରୁମାନଙ୍କୁ କ୍ଷମା ଦେବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ମଙ୍ଗଳ କାମନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବା ସମୟରେ ଆପଣଙ୍କର ପ୍ରିୟ ଶତ୍ରୁମାନଙ୍କର ପ୍ରତି ଟିକେ ଆପଣ ସଦୟ ହୁଅନ୍ତୁ। ପ୍ରଭୁ ଯେମିତି ଆପଣଙ୍କୁ କ୍ଷମା କଲେ, ପ୍ରଭୁ ଯେମିତି ଆମକୁ ଦୟା କଲେ, ଆମେ ବି ସେମାନଙ୍କ ପ୍ରତି ଦୟା ଦେଖାଇବା, ସେମାନଙ୍କୁ କ୍ଷମା କରିବା। ପିତା ପରମେଶ୍ୱର, ଏ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେଉ, ଆମ ଶତ୍ରୁମାନଙ୍କୁ ପ୍ରେମ କରିବା ପାଇଁ, କ୍ଷମା କରିବା ପାଇଁ ଦୟା କର ପ୍ରଭୁ। ଦୀର୍ଘ ଦିନର ତିକ୍ତତା, ସେ ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ୁଛି ପ୍ରଭୁ, ପରିବାର ପରିବାର ମଧ୍ୟରେ, ମଣ୍ଡଳୀ ମଣ୍ଡଳୀ ମଧ୍ୟରେ, ସେବା କାର୍ଯ୍ୟ ମଧ୍ୟରେ ପ୍ରଭୁ ବଢ଼ି ଚାଲିଛି, ଦୟାକରି କ୍ଷମା କର। ଆଜି ସମାଧାନ ଦିଅ, ଶାନ୍ତି ଦିଅ, ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ।
ধন্যবাদ দেউছি এ বাক্যকে আপনার করে আপনার প্রিয়জন মানুষ বি পঠাতু সে যেপর আপনার প্রিয় শত্রু মানুষ ক্ষমা দিয়ে শান্তি রহিপারে প্রভু আপনার মঙ্গল করতু নমস্কার।